आहरी आंब बुआ चलची आंब खाली खाइबा बड़मा को दे दो चारटा हाँ ଭଲ ଆମ୍ବ ଗୋଟା କରିକି ବସୁଛ ବଜାରରେ ବହୁତ ଆମ୍ବ ଆସୁଛି ରେଟ୍ ମୁଁ ପଚାରିନି ଡିଏନ୍ଏସ୍ ପାଖରେ ଆମ୍ବ କରିଛି ସ୍କୁଲ ପାଖରେ ହଁ ବହୁତ ଆମ୍ବ ଆଜି 30ରେ ଗଲା ସୁବିଧା ସେଠି ସେଠି ଦେବେନି 30 ସେଠି ଆହୁରି ମେଞ୍ଚା ମେଞ୍ଚା ଧରିକି ବସୁଛନ୍ତି ନା ସେଠି ଏସି ଜାଗା ମାନେ 30ଟା 40ଟା ଦୋକାନ ଧରିକି ବସୁଛନ୍ତି ଗୋଟେ ଜାଗାରେ ଆମ୍ବ ଆଦି ଚଣା ନା टोटाल 8 किलो ना बेसी अच्छी ଟୋଟାଲ କିଲୋ ଏଇଟା 10ରେ दूसरीटा भी भल लगे कौन 10ଟା ବି ବହୁତ ମିଠା ଚାକିରି ଆଣିଯିବା ସବୁଠୁ जैसे सुनचा गो आउ ନାଇଁ ସବୁ ସୁନ୍ଦର खाली सुंदरी ସୁନ୍ଦର अभी वो आज ठंडा पूरा घर फ्रिज बंद से लाइट बंद कर दे 6200 ଟଙ୍କା 6200 ଥଣ୍ଡା ଲାଗିବ ଫ୍ରିଜରେ ଏ କମ୍ପ୍ରେସର ଟା ହେଇଯିବ 2014 मसीहा केते 3 मास रे आस्तिला ମାନେ 11 ବର୍ଷ ଭଳିଆ ଆଉ आर वर्ष तो ଆମର 5 ବର୍ଷ ଦେଇଥାଏ ଗ୍ୟାରେଣ୍ଟି 10 वर्ष वारंटी थिला 10 ବର୍ଷ ଥିଲା हाट पर लिखा है 10 इयर वारंटी ଠିକ 11 ବର୍ଷ ବେଳକୁ ଠିକ ଖରାପ ହେଲା